ଆଜ୍ଞା କୁଆଡ଼େ ଯିବା ଯିବା କୁଆଡ଼େ ଆଜ୍ଞା, ଇଏ ବର୍ଷା ପାଗରେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। 24 ବର୍ଷର ସରକାର ସ୍ମାର୍ଟ ସିଟି ଭୁବନେଶ୍ୱର, ସେଇଠିକି ପଳେଇବା। ଚକାଚକ ରାସ୍ତାରେ ଖାଲି ଗଡ଼ି ଯାଉଥିବା, ହଁ ଟିକେ ଦେଖିବା କୁଆଡ଼େ ଯିବା, କେଉଁଠିକି ଯିବା, ଭୁବନେଶ୍ୱରର କେଉଁ ଜାଗା, କେଉଁ ଜାଗା କ'ଣ, ତ ବିଶେଷ ନଗର ଚକା ଜାଗା। କ'ଣ ଇଏ ଏ କ୍ୟାପିଟାଲଟି? ନାଇଁ ଆମେ କ'ଣ ଏ କ୍ୟାପିଟାଲ କହିକି ଆଜ୍ଞା ଭୁବନେଶ୍ୱର କହିକି ଉପାନ୍ତ ଅଞ୍ଚଳକୁ ପଳେଇ ଆସିଲେ କି? ନାହିଁ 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 ଆଜ୍ଞା, ଯାହା କହିଛି ସତ କହିଛି ଆଜ୍ଞା, ବିଭୁ ମିଶ୍ର କେବେ ମିଛ କହେନି, ଯାହା କହିବ ସତ କଥା ହିଁ କହିବ। ଶୁଣୁନାହାନ୍ତି ଭାଇ କ'ଣ କହୁଛନ୍ତି? ଇଏ ସମସ୍ୟା ଦୀର୍ଘ 5 ବର୍ଷ ପୂର୍ବରୁ, 5 ବର୍ଷ ହେଲା ସ୍ମାର୍ଟ ସିଟିରେ ରାସ୍ତା କାମ ହେଇପାରୁନି। ହୟ, ଇଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି କିନ୍ତୁ ଭାବୁଥିଲେ କି? ନାଇଁ ନାଇଁ ନାଇଁ, ସରକାରଙ୍କର ଦୋଷ ନଥିବ, ଏଇଟା କଣ୍ଟ୍ରାକ୍ଟରର ଦୋଷ ହେଇଥିବ। ପୂର୍ତ୍ତ ବିଭାଗକୁ ଅପିଲ କରୁଛି, କଣ୍ଟ୍ରାକ୍ଟରକୁ ଅପିଲ କରୁଛି, ଶୀଘ୍ର ରୋଡ୍ କରନ୍ତୁ। ଇଏ ଦୋଷ ସରକାର କଣ୍ଟ୍ରାକ୍ଟର ମିଶିକରି। ଓହୋ ହୋ ହୋ, କ'ଣ କହିଲେଣି ଆଜ୍ଞା? ଦେଖି ମଉସା କ'ଣ କହୁଛନ୍ତି? ଯେଉଁଟା ଜଙ୍ଗଲ ଭଳିଆ ହେଇଛି, ଯେଉଁ ସାପ ଫାପ ରହିବେ। ହଁ ଆଜ୍ଞା, ସାପ ରହିବେନି କାହିଁ, ସାପ ବେଙ୍ଗ ସବୁ ରହିବା ପାଇଁ ଦେଖନ୍ତୁ, ଏ ଅଭୟାରଣ୍ୟ ଆମର ଯେଉଁ ହେଇଛି ନନ୍ଦନକାନନ, ସେଠାରେ ତ ଆଉ ସାପ ବେଶୀ ନାହାନ୍ତି, ଲୋକ ବା ସାପ ଦେଖିବାକୁ ଯିବେ କୁଆଡ଼େ? ତେଣୁ ଏ ବିଏସ୍ଏସ୍ ନଗର ରାସ୍ତା ଏମିତି ପଡ଼ିଥିବ, ସେପଟେ ଜଙ୍ଗଲ ହେଇଗଲେ ସାପ ରହିବେ। ପଟିଆ ଅଞ୍ଚଳରେ ତ ଆଉ ସାପ ନାହାନ୍ତି, ମାନେ ମଣିଷ ରହିଲେଣି, ଯାହା ହେଲେ ବି ତ ରାଜଧାନୀରେ କିଛି ସାପ ରହିବା କଥା ନା। ଏ ଜଙ୍ଗଲ ହେଇଗଲା ପରେ ସ୍ମାର୍ଟ ସିଟିରେ ଯେଉଁ ସାପ ରହିବନି, ଏ ସ୍ମାର୍ଟ ସାପ ରହିବେ ଆଜ୍ଞା। ହଁ ଓହୋ, ଆରେ ଏଇଟା ସିନା ସ୍ମାର୍ଟ ସିଟି ହେଲେ ରାସ୍ତା ପରା ମରଣ ଜନ୍ତା ପାଲଟିଛି। ହଁ ଦେଖିବ ଯେମିତି ଯିବ ସେମିତି। ଏଇଠି ଭାଇନା ଟିକେ ହାଉଲେ ହାଉଲେ ଚାଲ, ଇଏ 25 ବର୍ଷର ଶାସନଙ୍କର ରାସ୍ତା ସାରା ଖାଲ। ଇଏ ଭାଇ କ'ଣ ଟିକେ କହୁଛନ୍ତି ଶୁଣିବା? ବର୍ଷା ହେଲା ଲୋକ ଚାଲିପାରୁନାହାନ୍ତି, କି ଯେଉଁ ଉଭବିଜ କାମ ହବ ସକାଶେ ଲୋକ ଯାଇପାରୁନାହାନ୍ତି, ଲୋକ କଲୋନୀରେ ବୁଲିକି ଯାଉଛନ୍ତି, ଏତେ ଅସୁବିଧା ଯେ ଗାଡ଼ି ନେଇ ଗଲାବେଳକୁ ଛାତି ପୁରା ପେନ୍ ହେଉଛି, ଏମିତି ଅସୁବିଧା ହେଉଛି। ସେମିତି ନାହିଁ କଥା ହେଉଛି, ଇରେ ଇଏ 25 ବର୍ଷର ସରକାର ସମ୍ବଲପୁରରେ କମ୍ପେଇଲେ ପୁରା, ଆମେ ବିଜୁ ଭାବେ କରିଦେଇଛୁ 4 ଲେନ୍ ରାସ୍ତା। ଆଁ ହୋଇଓ ଦୀପ ତଳର କ'ଣ ଇଏ ଅବସ୍ଥା, ମାନେ କ୍ୟାପିଟାଲ ଖୋଦ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆଜ୍ଞା, ଦେଖନ୍ତୁ ରାସ୍ତାର କେଉଁ ଅବସ୍ଥା, ଖାଲି ଭାଷଣରେ ତ ସରକାର, ଲୋକ ପଢ଼ୁଛ ପଡ଼ ମରୁଛ ମର। ତମେ ସିନା ଲୁଟିଲା ଟିକିରି କୁଟିକା ଟିକିରି ଖାଇକିରି ପଳେଇଗଲ, ହେଲେ ଇଏ ଯେଉଁ ସରକାର ଆସିଛନ୍ତି, ତମେ ଯେଉଁ ଅବସ୍ଥା କରିକିରି ରଖିଛ ଇଏ ଭୁବନେଶ୍ୱରର, ଆହା କେଉଁଠି ପିଲା ଭାସିଗଲାଣି ଆଜ୍ଞା, ଆଉ ଇଏ ତ ଅବସ୍ଥା ଦେଖୁଛନ୍ତି ଆପଣ, ଆଉ ୟାକୁ ସଜାଡ଼ିବାରେ ଏ ସରକାର 5 ବର୍ଷ ବିତେଇ ଦେବେ, ଆଉ ଡେଭଲପମେଣ୍ଟ କରିବାକୁ ଆକୁ ସମୟ କେତେବେଳେ ମିଳିବ କିଓ? ଇଏ ତୁମେ ତ ଖାଲି ଭୁବନେଶ୍ୱରରେ ରହିବ, ଖାଲି ତମ ନଜର ସେଇଠି ପଡ଼ିଥିବ ଆଉ। ଆଏ ତମେ ଏଠେଇ ସିନା ଦେଖିଲ ରାସ୍ତାଟା ଏମିତି, ଆଉ ଯାଉନ ଟିକେ ଦେଖିବ ଆମ ଗାଁ ଆଡ଼େ, କେଉଁ ଗାଁ ଯିବ କେଉଁଠି ଦେଖିବ? ହଁ ସେଇଠି ତ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଥି ଯିମା, ଦେଖମ କେନ୍ତା କେନ୍ତା ରାସ୍ତା, କେନ୍ କେନ୍ ଆଡ଼େ ଯୁଡ଼ା ହେଇଛେ। ଦେଖିଲେ ତ ଆଜ୍ଞା, ହଁ ଏ ରାସ୍ତା କରିବାର କମ୍ କଷ୍ଟ ଆଜ୍ଞା। ଓହୋ, ଇଏ ରାସ୍ତାରେ ଜଙ୍ଗଲ କଟା ହେଇଛି, ଗଛ କଟା ହେଇଛି, ପରିଷ୍କାର ହେଇଛି, କମ୍ କଷ୍ଟରେ ରାସ୍ତା ହେଇଛି। ଇଲୋ ଇଲୋ, ଆଲେ ଏଠି ଗାଁ ନାହିଁ, ଖାଲି ଘରୁଟେ, କାହା ଘର ବା, କାହା ଘର କ'ଣ ଦେଖୁନାହାନ୍ତି କାହା ଘର? ଆଜ୍ଞା ଇଏ ପୂର୍ବତନ ମନ୍ତ୍ରୀ ଅତାବିରା ବିଧାୟିକା ଆମ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କ ଘର ଆଜ୍ଞା, ଏଡ଼େ ସୁନ୍ଦରିଆ ଘରଟେ କରିଛନ୍ତି। ହଁ ଜଙ୍ଗଲ ଜମି ଟିକେ କାଟିକିରି ରାସ୍ତା କରିଦେଲେ, ଗୋଚର ମାଡ଼ିକି ଯଦି ରାସ୍ତା କରିଦେଲେ, ସେଟା ଗୋଟେ କ'ଣ ଖରାପ ହେଇଗଲା? ହଁ ଏଡ଼େ ସୁନ୍ଦରିଆ ଘରକୁ ରାସ୍ତାଟା ନଥିଲେ ଭଲ ହେଇଥାନ୍ତା ନା? ନାଇଁ ତାପରେ ବି ଆଜ୍ଞା, ଯାହା ବି ହେଲେ ମ୍ୟାଡ଼ାମ ଆମର ଗୋଟେ ଏଡ଼େ ବଡ଼ ପୋଷ୍ଟରେ ଥିଲେ, ଏଡ଼େ ବଡ଼ ଘର କରିଛନ୍ତି, ମାନେ ତାଙ୍କ ଘରକୁ ଟିକେ ଗୋଟେ ରାସ୍ତା ହେବ ନା ଆଉ।
ତାଙ୍କ ଯଦି ସେ ଗୋଟେ ତାଙ୍କ ଘରକୁ ରାସ୍ତା କରିପାରିବେନି ବୋଲେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ କେମିତି ରଖିବେ ତାଙ୍କ ଭୋଟର ମାନେ? ତେଣୁ ମ୍ୟାଡ଼ାମ କରିଛନ୍ତି, ହଁ ନହେଲେ ମ୍ୟାଡ଼ାମ ଆମ ସିନ୍ତିଆ ଲୋକ ନୁହଁ। ଦେଖୁନା ଭୋଟର କ'ଣ କହୁଛନ୍ତି, ଆମର ଗାଁକେ ଆଜ୍ଞା ଯୋଡ଼େ ରାସ୍ତା ହେଇଛେ, ଆଉ ତିନି ନମ୍ବର ରାସ୍ତାଟା ଯେନ୍ ହେଇଛେ ଏଟା ନାଇଁ ଥାଇ, ଏଇଟା ଦୁଇ ବରଷ ଭିତରେ ହେଇଛେ, ଶହ ଶହ ହଜାର ହଜାର ଗଛ କାଟିଛନ୍। ତମେ ଭାଇ ବିଲକୁଲ ଠିକ କଥା କହୁନ, ହୟ ସେ ଜଣେ ପୂର୍ବତନ ମନ୍ତ୍ରୀଟି କେଡ଼େ ବଡ଼ ଲୋକ, ତାଙ୍କର ଏଡ଼େ ବଡ଼ ଘରକୁ ଗଲା ଭିତରେ ଯଦି ରାସ୍ତାରେ ଗଛର ଜମି ପଡ଼ିଗଲା କିମ୍ବା ଜଙ୍ଗଲ ଜମି ପଡ଼ିଗଲା, ଏଇଟା ମ୍ୟାଡ଼ାମଙ୍କ ଦୋଷ ନୁହଁ, ସେଇଟା ଜଙ୍ଗଲ ଜମିର ଦୋଷ, ଗୋଚର ଭୂଇଁର ଦୋଷ। ତମେ ସେଠି ପଡ଼ିଆ କ'ଣ ଦରକାର ଜାଣିଛ ତ, ମ୍ୟାଡ଼ାମ ଏଠି ଘର କରୁଛନ୍ତି, ତମେ ଅଲଗା କୁଆଡ଼େ ପଳେଇଲନି? ଇଏ ଆମେ ଗୋଟେ କାମ କରିବା, ଏମାନେ ସିନା ସହିପାରୁନଥିବେ ହେଲେ ଆମ ସାର୍ ତ କ'ଣ ଗୋଟେ କହିବେ, ଏ ସବ କଲେକ୍ଟର ସାର୍ଙ୍କୁ ଫୋନ୍ରେ ନଗେଇ ଶୁଣିବା। ବ୍ୟକ୍ତିଗତ ରାସ୍ତାର ସାର୍ବଜନୀନ ଜମିରେ ତିଆରି କରିବେ କି? ଗୋଚରଟା ସର୍ବସାଧାରଣ ସମ୍ପତ୍ତି, ତେଣୁ ସେତେକୁ ସର୍ବସାଧାରଣ ଜମିରେ ବ୍ୟକ୍ତିଗତ ରାସ୍ତା କରିବାର କଥା ଉଠୁଛି କି? ଯେକୌଣସି ପ୍ରକାର ସରକାରୀ ଜାଗା ସାର୍ବଜନୀନ ଜାଗା ବ୍ୟକ୍ତିଗତ ପର୍ପଜରେ ୟୁଜ୍ କରିବାଟା ତ ସମସ୍ତଙ୍କର ବେଆଇନ ତ ପ୍ରଥମରୁ ଅଛି। ହଁ ସାର୍ ପୁରା ପରଫେକ୍ଟ ଆଇନ କାନୁନରେ ଅଛନ୍ତି, ଦାଣ୍ଠା ଅଫିସର ଛାଡ଼ିବେ। ତାହେଲେ ସାର୍ ଇଏ ଯୋଉ ଆମର ଯୋଉ ଭେଡ଼େନ ଦେକୁଲବା ଗାଁ ରହିଛି, ସେଟା ହଉଛି ଆମର ଅତାବିରା ବିଧାୟିକା ଆସନାଙ୍ଗିନୀ ଛୁରିଆଙ୍କ ଗାଁ, ସେଟା ଅଲଗା କଥା, ମତେ ସେ କଥା କାହିଁକି ଉଠଉଛନ୍ତି? ଓ ସେଇଟା ଅଲଗା ଏଇଟା ଅଲଗା, ମାନେ ସିଏ ପୂର୍ବତନ ମନ୍ତ୍ରୀ କେଡ଼େ ବଡ଼ ଘର କରିଛନ୍ତି, ତାଙ୍କ ପାଇଁ ଯାହା ହବ କ'ଣ ତମେ ସର୍ବସାଧାରଣ ପାଇଁ ସେୟା ହେଇପାରିବ? ନାଇଁ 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 ନାଇଁ। ଆଜ୍ଞା ଆମେ ସାଧାରଣ ଲୋକ, ଆମେ ଆଉ କ'ଣ କହିବା, ଆମେ ଆଉ ଏଠି ରହିବାର ନାହିଁ, ପଳେଇବା ପୁଣି। ହୟ ସ୍ମାର୍ଟ ସିଟି ଭାଇ, ତମେ ଯଦି ରାସ୍ତା କରିପାରୁନ କି ରାସ୍ତାର ଅବହେଳା ହେଉଛି ଦେଖୁଛ, ତମେ କାହିଁ ଏଠି ସେଠିକି ଯାଉଛ, ଡାଇରେକ୍ଟ ମ୍ୟାଡ଼ାମଙ୍କୁ ଡାକି ଆଣ, ଜାଗା ଖଣ୍ଡେ ଦେଇଦିଅ, ଘର କରିଦିଅନ୍ତୁ, ମ୍ୟାଡ଼ାମ ରାସ୍ତା ଆପେ ହେଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।